तंड विनीर तीबितनुते तुंड बड़ी लब्धये कर्णे क्रोड़ कडंबिने प्रकुरुते कन्ने मृदेभ्यो स्पृहा चेत प्रांगण संगिनिर्विजयते सचे इन्द्रियाणां कृति नो जाने जनिता कियद् भीरमृते कृष्ण इति वन्नद्वै कृष्ण इति वन्नद्वै पतित पावन विश्व नियंता भगवान श्री श्रीकृष्ण वासुदेवंक चरणरे कोटी कोटी प्रणाम मोर समस्त पुण्यमय दर्शक वृंद तथा पुण्यमयी कल्याण दायिनी मोर समस्त उत्कलिया माँ मानंक चरण रे आम तरफ कोटि कोटि प्रणाम ए अवलोकरा साते ब्रह्मार गर्व चूर्ण हला चूर्ण हला हला ब्रह्मा जानिले जे ये जा करंती से यही करंती करि परिबे किछि लोक अछंत रे अवलोकरा जो माने कहंती कोन कहिलु कोनांती भगवान कोन हमकु कृपा करचंती कि हमकु से भलो बा हमकु कृपा करना तुम हे देखुनु जमा बडा आडा किरे अनुनांती ताकु परा कृपा करचंती बोली तार छ महला घर देखुनु हमर पत्थर गुडिया रे रही रे का दिन गला भल कि मुठे भात खाइया गु पाइलुनी भगवान कर दया हम ऊपर नै अबलोकरा शांति जेतिके इमिते भावंती समस्त भूल भावंती शांति मु तो से भगवान को डाके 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 मो दिन तो इमिति गला काहे के हलानी से कथा हम तू भगवान कर कृपा तू काहे के पाइलुनी कहि परिबु से बरा गोटे छोट उदाहरण दउछ मन देकी सु कोनांती ती जानिमि सात दिन सात राति पंदर दिन पंदर राति दिन राति चौबीस घंटा मुसल धारे वर्षा हबो हबो मो कथाटा सुन शांति देख मु कहूँ कौन ना भगवान कर कृपा समस्त को समान दृष्टि रे थाए किंतु देख पंदर दिन काल दिन राति चौबीस घंटा वर्षा हला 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 तो पाखरे गोटे पंदर लिटरिया जार अछि शांति तो पाखरे डबल हन तल पंदर लिटरिया जार शांति अछि गोटे मो पाखरे गोटे पचास लिटरिया ड्रम अछि तो पाखरे पंदर लिटरिया डब्बा मो पाखरे पचास लिटरिया ड्रम मो ड्रम टा को मु थोई देबी पदारे तो जार टा को तू थोई देबू पदारे पंदर दिन काल अनवरत वर्षा हला दिन राति चौबीस घंटा शांति वर्षा छाड़ीबा परे मो ड्रम टा रे केते पानी थबो मो ड्रम रे आपन को पचास लिटर ड्रम केते पानी थिबो तो पचास लिटर तो ड्रम टा रे केते पानी थिबो मोर तो समझा 15 लीटर डबा वर्षा मना कला कि मते ने धर ना बोली पानी मना कला कि मते धर ना बोली ना किंतु तू धरि पालु कि ना मोर डबा छोटिया हां डबा छोटिया भगवान कर कृपा समस्त को ऊपर समान जिए जति के धरि पाइला शांत बुझियाला जदी समान समति कर छुआ पिला भाषा आइ गले मु जमा से लाइन टा धरि पाइने ए भलो करा शांत से कथा नु हो भगवान कर कृपा समस्त को समान भाव रे पड़ी थाए भगवान समस्त समान जे जति की धरि पारिला भगवान ताकू सेति की ही देबे अधिक देबे गुआ निश्चय ना आजिर प्रसंग कोन जानिचु शांति कालिय गंजन कालिय गंजन मन दे कि सुन अरे कालिय गंजन कथा सुन भगवान कृष्ण सांग पिला मानक सहित जमुना कूल रे कालंदी हृदय पाखरे पेंडु बल बॉल धरिक खेलु चंती छोट छोट बॉल खेलिला बेले गोटिए बॉल पड़ेला जे कालंदी हृदय भितर जाय कि बॉलटी पड़ीला ओहो जदी ए पेंडुटी कालंदी हृदय भितर पड़ीला ये सांग माने कहले ए कोन्हे सेठी कि जानी एठी भारी विपद
ସେଠିକି ଯାଆନି, ଏଠି କାଳିଅ ନାଗ ଅଛି, ସେ ପାଣି ବି ବିଷ ହେଇଯାଇଛି ରେ, ଯିଏ ବସିବ ତା ସିଏ ମରିବ, ସେ ଯିଏ ହ୍ରଦ ଉପର ଦେଇକି ପରା କେହି ଚଢେଇ ବି ଉଡିକି ଯାଆନ୍ତିନି, ତା ବିଷ ଜୁଆଳରେ ଚଢେଇ ଗୁଡା ଖସି ପଡନ୍ତି, ଯାଆନି କହି ସେଠିକି ଯାଆନି। କୃଷ୍ଣ କହିଲେ ହେ ସେ ପେଣ୍ଡୁ ବନ ଗଲା, ତୁ ଜମା କଥା ମାନେ, ଆଜି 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 ଏ କାଳିଅ ନାଗକୁ ମୁକ୍ତ କରିବା। ଏମିତି ଚିନ୍ତା କରିକି ଭଗବାନ କୃଷ୍ଣ କଲେ କ'ଣ? ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କ'ଣ କଲେ? ଦୃଷ୍ଟ ନିବାରି ସନ୍ଥ ପାଳି ଦୟା ସାଗର ବନ ମାରି ଗୋବିନ୍ଦ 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 ପରମାରୁଚି ମକର ବଲ ଆଣିବା ପାଇଁ ସମସ୍ତେ ମନା କରୁଛନ୍ତି। ଭଗବାନ କୃଷ୍ଣ କଦମ୍ବ ଡାଳଟାକୁ ଧରି ପକେଇଲେ, କାଳନ୍ଦୀ ହ୍ରଦକୁ ଡେଇ ପଡ଼ିଲେ। ଯେତେବେଳେ ଡେଇଁ ପଡ଼ିଲେ ରେ, ଦେଖିଲେ କାଳନ୍ଦୀ ହ୍ରଦରେ ବଢିଆ ବଢିଆ ପଦ୍ମ ଫୁଲ ଗୁଡାକ ଫୁଟିଛି। କହିଲେ ରମ, ଆଗ ପଦ୍ମ ଫୁଲ ପୁଳାଏ ତୋଳେ, ତାପରେ ଯୋଉ କଥା ହବ। ଆରେ ଇଏ କମଳ ନୟନ ହରି, କମଳ ମାନେ ପଦ୍ମ ଫୁଲ, କମଳ ନେତ୍ର ହେଲେ ଭଗବାନ କୃଷ୍ଣ, ଇଏ ତୋଳିଲେ ପଦ୍ମ ଫୁଲ, ଗୋଟେ ପଦ ମନେ ପଡୁଛି। ରସକଲୋଳ ଦିନ କୃଷ୍ଣ ଦାସ ଶୁଣିବୁ କ ଅନୁପ୍ରାସରେ ପଦ, ମନ ଦେଇକି ଶୁଣ। କମଳ ନୟନ କମଳ କରରେ କମଳ ତୋଳନ୍ତେ କମଳ ନୟନ କମଳ କମଳ ତୋଳନ୍ତେ କାଳି ଫଣି ଆସି ଦଂଶିଲା କମଳ କାଳି ଫଣି ଆସି କୃଷ୍ଣ ପଦ୍ମ ଫୁଲ ତୋଳୁଛନ୍ତି ରେ, ଅବଲୋକନା କାଳିଅ ନାଗ କୋଉଠି ଥିଲା, ଆସିକି ଭଗବାନ କୃଷ୍ଣଙ୍କ ଦେହଟାକୁ ପୁରା ପୁରି ଏମିତି ଛନ୍ଦି ଦେଲା, ପୁରା ଗୁଡ଼େଇ ଦେଲା। କୃଷ୍ଣ ଚାହିଁଲେ କହିଲେ, ଆରେ ହେ କାଳିଅ ନାଗ, ଏ ଅବଲୋକନା, ଇଏ କାହିଁକି କାଳିଅ ନାଗ କାଳନ୍ଦୀ ହ୍ରଦରେ ଥିଲା ଜାଣିଛୁ? ସିଏ କାହିଁକି ଥିଲା ସେ ହ୍ରଦଟା, କାହିଁକି ରହିଲା ରେ ସେଠି, ତାର କାମ କ'ଣ? ମନ ଦେଇକି ଶୁଣୁ। କଣ ହେଲା କହିଲୁ? ଏ ଯୋଉ କଦ୍ରୁ ଆଉ ବିନତା ବୋଲି ଦି ଜଣ ଥିଲେ, ଏମାନେ କଶ୍ୟପଙ୍କୁ ବାହା ହେଇଥିଲେ, ଏମାନେ ଦି ସୌତୁଣୀ କଦ୍ରୁ ଆଉ ବିନତା। କଦ୍ରୁଙ୍କର ପୁଅ ଗୁଡାକ ହଉଛନ୍ତି ସାପ ମାନେ, ଆଉ ବିନତାଙ୍କର ପୁଅ ହଉଛି ଗରୁଡ଼। ତେଣୁକରି ଏମିତି କଦ୍ରୁ ବିନତା ଦି ଜଣଙ୍କ ଭିତରେ ବାଜି ଲାଗୁ ଲାଗୁ, କଦ୍ରୁ ଛଳ କପଟ କରି ତା ପୁଅ ସାପ ମାନଙ୍କୁ ପଠେଇ ବିନତାକୁ ହରେଇ ଦେଲା, କପଟରେ ହରେଇ ଦେଲା। ମିଛ ସତ କରିକି ଯଦି ବିନତାକୁ ହରେଇ ଦେଲା, କଣ୍ଡିସନ କ'ଣ ଥିଲା ଜାଣିଛୁ ନା? ଯିଏ ହାରିବ ସିଏ ଦାସୀ ହେଇକି ରହିବ। ତ ବିନତା ଗରୁଡ଼ର ମା କଦ୍ରୁ ପାଖରେ ଚାକରାଣୀ ବା ଦାସୀ ହେଇକି ରହିଲେ ରହିଲେ ଯଦି ଦାସୀ ହେଇକି ରହିଲେ କେମିତି ମୁକ୍ତି ପାଇବେ? ନା ଗରୁଡ ଯଦି ସ୍ୱର୍ଗରୁ ଅମୃତ ଆଣିକି ଦବ ତାହେଲେ ଇଏ ମୁକ୍ତି ହବ। କଥା ହେଇଛି ଗରୁଡ ଗଲେ କ'ଣ ନା, ସ୍ୱର୍ଗରୁ ଯାଇକି ଅମୃତ ଆଣିଲେ ଅମୃତ ରହିଲା କୁଶବଣ, ଯୋଉ କୁଶ ନୁହଁ ସେ କୁଶବଣରେ ଅମୃତ ରହିଲା। ଏ ଅବଲୋକନା, ଯେତେବେଳେ କଦ୍ରୁ କହିଦେଲା ହଁ ମୁଁ ତତେ ଦାସୀପଣରୁ ମୁକ୍ତ କରିଦେଲି, ଏଇଠି
ଠାରି ଦିଆଗଲା ଆଖି ଅମୃତ ତାର ଉଠିକି ପଳେଇଲା ଆଉ ଅମୃତ ସାପ ମାନେ ପାଇଲେନି। ଏଇଠି କଦ୍ରୁ ଥିଲା ସାପ ମାନଙ୍କର ମା କହିଲା ଏ ଛୁଆ ମାନେ ଆରେ ସେ କୁଶବଣରେ କୋଉଠି ଲାଗିଥିବ ରେ ଅମୃତ ଟିକେ ନହେଲେ ଚାଟି ଦିଅ ସବୁ କୁଶବଣଟାକୁ ଅମର ହେଇଯିବ ରେ। ଏ ଅବଲୋକରା କୁଶ ଗୁଡାକ ଦେଖିଛୁ ନା ତା ଆଁସଟା କେମିତି କରତଧାର ଭଳିଆ ଆଁସ। ଏ ସାପ ଗୁଡାକର ସବୁ ଗୋଟିକିଆ ଜିଭ ଥିଲା ଏମାନେ ଯେତେବେଳେ କୁଶବଣକୁ ଚାଟିଲେ ଏ କୁଶବ ଯୋଗୁଁ ତାଙ୍କ ଜିଭ ଗୁଡା ସବୁ ଦିଦି ଖଣ୍ଡ ହେଇଗଲା। ସାପର ଦିଦିଟା ଯିବ ବାହାରେ ବୁଝିପାରିଲୁ ଖାଲି ସେତିକି ନୁହଁ ଆଉ ଗୋଟେ କଥା ଶୁଣିଥା ଆମର ଯୋଉ ବ୍ରାହ୍ମଣ ମାନେ ବେଦଜ୍ଞ ବ୍ରାହ୍ମଣ ମାନେ ବ୍ରାହ୍ମଣ ଭଗବାନ ବୋଲି ଯାହାକୁ ଜ୍ଞାନ କରାଯାଏ ବ୍ରାହ୍ମଣ ଗୋସେଇ ମାନେ କଣ କରନ୍ତି ନା ପ୍ରଥମେ ଯେତେବେଳେ କୌଣସି କର୍ମ କରନ୍ତି ଆଗ କୁଶ ବଟୁରେ ପାଣି ଟିକେ ନେଇକି ଛିଞ୍ଚନ୍ତି ବେଦରେ ଗୋଟିଏ ମନ୍ତ୍ର ପଢ଼ନ୍ତି ଓମ୍ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ପାପ ହୁଁ ପାପ କର୍ମା ହୁଁ ପାପାତ୍ମା ପାପ ସମ୍ଭବ ତ୍ରାହିମାମ ପୁନରିକାକ୍ଷମ ସର୍ବ ପାପମ ହର ହରି ଅପବିତ୍ର ପବିତ୍ର ବା ସର୍ବାବିସ୍ତମ ଗତବି ବା ଯଶମୃତ ପୁନରିକାକ୍ଷମ ସବ୍ୟାନ୍ତରମ ସୂଚି ବଟୁ ମନ୍ତ୍ର ସେ ତୃଣବିନ୍ଦ ଋଷି ପଙ୍କ୍ତି ଛନ୍ଦ ବଟୁ ଧାରଣୀ ବିନିଯୋଗ ହତସି କୁସୁମ ଶ୍ୟାମ ପଦ୍ମାଖ୍ୟ ପିତ ବାସ କଦମ୍ବ ମାଳିନ କୃଷ୍ଣ ଧାୟ ତଙ୍ଗ୍ରାସ୍ତି ଦୁର୍ଗତି ଲବସ୍ତା ହୃଦସ୍ତା ମିନ୍ଦି ବରସ୍ତେ ସାପରାଜ ସାଥେ ତମେ ଏଇ କାମଟା କରୁନ କଣ ଏଇ ଯୋଉ ଯଜମାନୀ କାମ କଣ ପାଇଁ ପାଟିରେ ବାଟୁଳି ବାଜୁନି ବ୍ରାହ୍ମଣ ତୁମେ କେମିତି କହିପାରିବନି ଆଉ ମୁଁ କ'ଣ ବ୍ରାହ୍ମଣ ନୁହଁ କି ମୁଁ ସେଇ କଥା କହିଲେ ଯଦି ଏଇ କାମଟା କରନ୍ତେ ଭଲ ହୁଅନ୍ତା ଏଣୁ ଯାହା ଯେମିତି ହୁଅନ୍ତା ସେଣୁ ଏମିତି ପଇସା ମିଳନ୍ତା ଏ ଅବଲୋକରା କୁଶରେ କାହିଁ ପାଣି ଛିଞ୍ଚନ୍ତି ଜାଣିଛୁ ସେଇ କଥା ନା ବ୍ରାହ୍ମଣ ମାନେ ଯୋଉ କର୍ମ କରନ୍ତି ଇଏ ବେଦ ପ୍ରଣୋଦିତ ବେଦ ପ୍ରଣୋହିତ ଧର୍ମ ବ୍ରାହ୍ମଣ ମାନେ କେବେ ବେଦକୁ ଛାଡ଼ି ନାହାନ୍ତି ରେ ମନେ ରଖିଥା ଲେଖା ଅଛି କଣ ପାଇଁ କୁଶବଟୁ ପବିତ୍ର କୁଶ କାହିଁକି ପବିତ୍ର ମନେ ରଖ କୁଶରେ ଯେହେତୁ ଅମୃତ ଆସିକି ଥିଲା ସେଇଥିପାଇଁ କୁଶ ହେଲା ପବିତ୍ର ଆଉ ସାପ ମାନଙ୍କର ଗୋଟିଏ ଜୀବ ଥିଲା ସେବେଠୁ ହେଲା ଦିଦିଟା ଜୀବ ଏଇ ଯୋଉ ସାପ ମାନଙ୍କ କଥା ପରେ ଗରୁଡ଼ ସେଇଦିନଠୁ ସାପ ମାନଙ୍କୁ ଖାଇବାକୁ ଆରମ୍ଭ କଲା ମୋ ମାଆକୁ ତମେ ମିଛରେ କହିକି ମୋ ମାଆକୁ ଦାସୀ ସଜେଇଥିଲ ଦୀର୍ଘ ଦିନ ଦାସୀପଣରେ ରଖିଲ ଗରୁଡ଼ ସେଇଦିନଠୁ ସାପ ଖାଇବା ଆରମ୍ଭ କଲା ସାପ ଉପରେ ତାର ସତ୍ୟତା ଆଚ୍ଛା ଏ ସାପ ମାନେ କଣ କଲେ କହିଲେ ଗରୁଡ଼ ତ ଏମିତି ଦିନକୁ 10-15 ଲେଖେ ସାପ ଖାଇଦଉଛି କଣ ମାରିଦଉଛି କଣ କରିବା ଚିନ୍ତା କଲେ ସାପ ମାନେ କହିଲେ ଗୋଟେ କାମ କର ଗରୁଡ଼ ସହିତ ଗୋଟେ ସର୍ତ୍ତ ରଖାଗଲା କ'ଣ ନା ପ୍ରତ୍ୟେକ ଦିନ ସାପ ଯେକୌଣସି ସାପର ପାଳି ପଡ଼ିବ ତା ଘରୁ ଜଣେ ଗୋଟିଏ ସାପ ଯିବ ବଳି ଭୋଜା ଖାଦ୍ୟ କିଛି ଯିବ ଯାଇକି ଗଲା ପରେ ଗରୁଡ଼ ସେ ସାପଟିକୁ ଖାଇବ ତାର ଭୋଗରାଗ ଯାହା ତମ ଖାଇବ ସରିଲା ସେ ତାର ପଳେଇବ ଆଉ ଏତେ ସାପକୁ ନଷ୍ଟ କରିବନି ଦିନକୁ ଗୋଟେ ଖାଇବ ଦିନକୁ ଗୋଟିଏ ଏମିତି ପାଳି ପଡ଼ୁ ପଡ଼ୁ ସେଇଦିନ ପଡ଼ିଥିଲା ଏ କାଳିଅ ନାଗର ପାଳି ଯଦି କାଳିଅ ନାଗର ପାଳି ପଡ଼ିଲା କାଳିଅ ନାଗ ମନେ ମନେ ଚିନ୍ତା କଲା କଲା ହେ ସବୁ ସାପ ଗୁଡାକ ଡରିକି ଗରୁଡ଼ ପାଖରେ ଡରୁଛନ୍ତି ବୋଲି ମୁଁ କାହିଁ ଡରିମ ମୋ ଭାଇ ମୁଁ କଣ ଯାଇଥାଇ ସାପ ହେଇଛି କି କାଳିଅ ନାଗ ଚିନ୍ତା କଲା କହିଲା ମୋ ଭାଇ ହଉଛି ବାସୁକି ନାଗ ସେ କି ପୃଥିବୀକୁ ଧାରଣ କରିଛି ତାର 7 ଫଣା ଆଉ ମୁଁ କାହିଁକି ଡରିବି ମାଆକୁ ମୁଁ ଆକୁ ଡରିବାର ନାହିଁ ଇଏ କଣ କଲା ମୋ ଭାଇ ବାସୁକରେ ଯେମିତି 7 ଫଣା ମୋର ସେମିତି 7 ଫଣା ଇଏ କଣ କଲା ଏ କାଳିଅ ନାଗ କଣ କଲା ନା ଯେତିକି ଭୋଗରାଗ ଥିଲା ଗରୁଡ଼କୁ ଦବା ପାଇଁ ନିଜେ ଖାଇଦେଲା ସବୁ ନିଜେ ଖାଇଦେଇକି ଚୁପିକି ବସିଲା ଗରୁଡ଼ ଯେତେବେଳେ ଆସି ପହଞ୍ଚିଗଲା କହିଲା କିରେ ମୋ ଖାଦ୍ୟ କାଳିଅ ନାଗ ଗୋଟେ ଗର୍ବର ସହିତ କହିଲା ମୁଁ ଖାଇଦେଇଛି ଖାଇଲା ବାଲା ମୋ ଚାଖଣା ଆଗେ ତୁ ଖାଇଦେଇଛୁ ସେଠୁ ଗରୁଡ଼ ସହିତ ଅବଲୋକନାରେ କାଳିଅ ନାଗର ଯୁଦ୍ଧ ହେଲା ସାପ କଣ ଗରୁଡ଼କୁ କେବେ ପାରିବ ଇଏ ଏମିତିଆ ଖୁମ୍ପା ଖୁମ୍ପିଲା ଗରୁଡ଼ ରକ୍ତାକ୍ତ କରି ପକେଇଲା କାଳିଅ ନାଗ ଡରି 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 ଦୌଡ଼ିକି ପଳେଇ ଆସିକି ଏ କାଳନ୍ଦୀ ହ୍ରଦରେ ଲୁଚିଲା ଆଚ୍ଛା ଆଉ କୋଉଠି ନ ଲୁଚି କି କାଳନ୍ଦୀ ହ୍ରଦରେ କାହିଁ ଲୁଚିଲା ସେଇ କଥା ଆଉ କଣ ଜାଗା ନଥିଲା ଏଠି କାହିଁ ଲୁଚିଲା ଏଠି କାହିଁ ଲୁଚିଲା ତାର ଗୋଟିଏ କାହାଣୀ ଶୁଣ ସାଦେ ଏସବୁ ଜିନିଷ କାହିଁ କେହି କହନ୍ତିନି ମୁଁ ଯା କହୁଛି ଶୁଣ ଏ ଅବଲୋକରା କାଳିଅ ନାଗ ଆଉ କୋଉଠି ନ ଲୁଚି କି କାଳନ୍ଦୀ ହ୍ରଦରେ କାହିଁ ଲୁଚିଲା କାରଣ ଶୁଣ ଇଏ ଗୋଟେ କଥା ଜଣେ ଋଷି ଥିଲେ ତାଙ୍କ ନାଁ ହଉଛି ସୌଭରୀ ହଁ ଏଇ ଯୋଉ ସୌଭରୀ ଋଷି ଦିନେ କ'ଣ କଲେ ନା ସିଏ ପ୍ରତ୍ୟେକ ଦିନ ଆସିକି ଏ କାଳନ୍ଦୀ ହ୍ରଦ ପାଖରେ ଯମୁନା କୂଳରେ ବସି ପ୍ରତ୍ୟେକ ଦିନ ସିଏ ମାଛମାନେ ସବୁ ଖେଳନ୍ତି ଏ ମାଛମାନଙ୍କୁ ସବୁ ବସିକି ତାଙ୍କୁ ଦେଖନ୍ତି ତାଙ୍କ ଏ ଋଷି ଦିନ ବସନ୍ତି ବୋଲି ମାଛ ବାଜି ଲୋକ ହଁ ବାଜି ଲୋକ
ରଦ ଗୁଣ୍ଡାରେ ବସି ମାଛ ଗୁଡା କାହିଁ ଦେଖୁଥିଲା କେଉଁ କଣ କାରଣ ଆଇଁଷ ଜିନିଷ ଏ ଅବଲୋକରା ଆରେ ଖାଇବା ଲୋଭରେ ନୁହରେ ଖୁସି ଇଏ ବସିକି ଖୁସିରେ ଦେଖନ୍ତି ମାଛ ମାନେ ଖେଳନ୍ତି ତାପରେ ମାଛ ମାନେ ଯେତେବେଳେ ଜାଣିଲେ ଯେ ଏ ଋଷି ଆମର ଶତ୍ରୁ ନୁହଁ ଆମ ମିତ୍ର ସେମାନେ ଆସିକି ସିଧାସଳଖ ଏ ଋଷିଙ୍କର ପାଦ ପାଖରେ ଆସିକି ବସିକି ଖେଳନ୍ତି ଋଷି ବେଳେ ବେଳେ ମାଛ ମାନଙ୍କୁ ଆଣିକି କୋଳରେ ଧରନ୍ତି ଟିକେ ଆଉଁସି ଦେଇକି ପୁଣି ପାଣିରେ ଛାଡ଼ି ଦିଅନ୍ତି ମାଛ ମାନେ ନିର୍ଭୟରେ ଖେଳନ୍ତି ସେ ଜାଗାରେ ଦିନେ ଏମିତି ମାଛ ମାନେ ଖେଳୁଛନ୍ତି ଗୋଟେ ରୋହି ମାଛ ସୌଭରୀଙ୍କ କୋଳରେ ଆସିକି ବସିବ ନିଜ ଛୁଆ ଭଳି ତାକୁ ସୌଭରୀ ଋଷି ଏମିତି ପୋଛି ଦିଅନ୍ତି ପୁଣି ପାଣିରେ ଛାଡି ଦିଅନ୍ତି ଏତେ ଭଲ ପାଇବା ଥିଲା ସୌଭରୀ ଋଷିଙ୍କ ସହିତ ସେ ରୋହି ମାଛଟାର ଏ ରୋହି ମାଛ କଣ କଲେ ସେ ଆରାମରେ ଆସି ଖେଳୁଛି କିନ୍ତୁ ଗରୁଡ଼ ସିଆଡ଼ୁ ଅନେଇଲା ସେଦିନ ଏ ରୋହି ମାଛଟା ଉପରେ ତାର ଦୃଷ୍ଟି ରହିଲା କହିଲା ଏଇ ରୋହି ମାଛଟାକୁ ମୁଁ ଯେମିତି ହେଲେ ଖାଇବି କଲା କଣ ଋଷି ସୌଭରି ବସିଛନ୍ତି ଇଏ ଯେତେବେଳେ ସେ ରୋହି ମାଛଟାକୁ ଏମିତି ଝାମ୍ପ ଦେଇକି ଉଠେଇଲା ଋଷି ସୌଭରି କହିଲେ ଏ ଗରୁଡ଼ ଏ ଜାଗାରେ ତୁ ମାଛ ଶିକାର କରନା କାରଣ ଏଇଟା ମୋ ଜାଗା ଆଉ ହଁ ଶୁଣ ଏମାନେ ସମସ୍ତେ ମୋର ପାଳିତ ମାଛ ଏମାନଙ୍କ ଭିତରୁ ଗୋଟିଏ ମାଛ ବି ନଷ୍ଟ ହେବାକୁ ମୁଁ ଦେବିନି ମୋ କଥା ମାନ ତୁ ଆଉ କୁଆଡ଼େ ତୋର କ'ଣ କରୁଛୁ କର କିନ୍ତୁ ଏ ଜାଗାରୁ ଏ କାଳନ୍ଦୀରୁ ତୁ ଗୋଟିଏ ମାଛ ବି ନେନା କାରଣ ସେ ରୋହି ମାଛଟା ମୋ ସନ୍ତାନ ଋଷି ସୌଭରି କହିଲେ ଗରୁଡ଼ କହିଲା ହେ ମଣିଷର କୁଆଡ଼େ ମାଛ ଛୁଆ ହେଲାଣି ତମେ ସେଗୁଡ଼ା କୁହନି ମୋ ଖାଦ୍ୟ ମୋ ଆହାର ମୁଁ ଖାଇବି ଏତିକି କହି ଯେତେବେଳେ ରୋହି ମାଛକୁ ଖୁମ୍ପିବା ଆରମ୍ଭ କଲା ଏଇଠି ଋଷି ସୌଭରି କହିଲା ଆରେ ହେ ଏତେ ଗର୍ବ ତୋର ଭଗବାନଙ୍କର ବାହନ ବୋଲି ସ୍ଥାନ ପ୍ରଧାନମ ବଳ ପ୍ରଧାନମ ସେ ଜାଗାରେ ରହିଛୁ ବୋଲି ଏତେ ଗର୍ବ ଯା ମୁଁ ତତେ ଅଭିଶାପ ଦଉଛି ଗରୁଡ଼ ତୁ ଯୋଉଠି ଯାହା କରିପାରିବୁ କିନ୍ତୁ ଜୀବନରେ କେବେ କାଳନ୍ଦୀର ହ୍ରଦର ପାଣିକି ସ୍ପର୍ଶ କରିବୁନି ଯୋଉଦିନ ପାଣିକି ଛୁଇଁବୁ ତୋ ଛାତି ଫାଟିବ ମରିବୁ ଯା ଗରୁଡ଼ ଅଭିଶାପ ପାଇଛି ସବୁ ଜାଗାକୁ ଯିବ କାଳନ୍ଦୀ ହ୍ରଦକୁ କେବେ ଆସିବନି କାଳିୟ ନାଗକୁ ଏଇଟା ଜଣାଥିଲା ତେଣୁ ସିଏ ସିଧା ଗରୁଡ଼ ମୁହଁରୁ ବଞ୍ଚିବା ପାଇଁ କାଳନ୍ଦୀ ହ୍ରଦରେ ଆସିକି ଆଶ୍ରୟ ଏ ଅବଲୋକରା ଋଷି ଅଭିଶାପ ଦେଇଥିଲେ ନା ଗରୁଡ଼କୁ ଓଡ଼ିଆ ଭାଗବତରେ ଲେଖା ଅଛି ମୁଁ କହୁନି ଆରେ ରେ ସେଇଦିନ ଠାରୁ ରେ ଅବଲୋକରା ଗରୁଡ଼ କାଳନ୍ଦୀ ହ୍ରଦକୁ ଯାଏ ନାହିଁ ବୋଲି କାଳିୟ ନାଗ ସେଇଠି ରହିଲା ଆସି ସୁରକ୍ଷିତ ଜାଗା ପାଇଗଲା ଯେତେବେଳେ ରହିଲା ଏଇଠି ଭଗବାନ କୃଷ୍ଣ ତ ଡେଇଁଛନ୍ତି ଭଗବାନ କୃଷ୍ଣଙ୍କୁ ଛନ୍ଦିଲା ତାକୁ ଲମ୍ବା ଦେହଟାରେ ଛନ୍ଦିଲା ଛନ୍ଦିକି ଦଂଶନ ଉପରେ ଦଂଶନ କରି ଚାଲିଲା ଆରେ ହେ କାଳର ଉପରେ ଯିଏ ମହାକାଳ ତାକୁ ବିଷ କ'ଣ କରିବ ଦଂଶନ କରି ଚାଲିଲା ଛନ୍ଦି ଚାଲିଲା ଏକଦମ ପୁରା ଛନ୍ଦିଲା ଅଙ୍ଗ ଆବୋଳିରେ ଛନ୍ଦିଗଲା କାଳନ୍ଦୀ ନା କାଳିୟ ନାଗ ଯେତେବେଳେ ଛନ୍ଦିଲା କଲା କ'ଣ ଭଗବାନ କ'ଣ କଲେ ଜାଣିଛୁ ନା କହୁନାହାନ୍ତି କହିଲେ ଏ କାଳିୟ ନାଗ ତୁ ତ ଆଉ କାହାକୁ ମାନୁନୁ ରେ ତୋର ଜବର ବହପ ହେଇଗଲାଣି ତୁ ଏଠି ରହିବା ପରେ ତୋ ଦାଉରେ ପକ୍ଷୀ ପଶୁମାନେ ପାଣି କେହି ପିଇବାକୁ ଆସୁନାହାନ୍ତି ଆରେ ଏ ଜାଗାଟା ଅସୁରକ୍ଷିତ ହେଇକି ପଡ଼ିଛି ଏ ଜାଗାଟାରେ ଆମେ ଜନବସତି ସ୍ଥାପନ କରିବା ତୁ ଗୋଟାଏ ଜନ୍ତୁ ପାଇଁ ଏରିଆଟାକୁ କେହି ଆସୁନାହାନ୍ତି ବିଷାକ୍ତ କରିଦେଇଛୁ ତତେ ଆଜି ଏଠୁ ବାହାର କରିବି ମୁଁ ଏଇଆ ଚିନ୍ତା କରି ଭଗବାନ କୃଷ୍ଣ କଲେ କଣ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଗୋବିନ୍ଦ କୋପେ ଗୁରୁ ଉଠିବେ କାଳି ସର୍ବ ରସିରେ ମଣି
नाचते गोपाल कले कौन ना भगवान कृष्ण कालिया नागर फणा उपरे ठिया है त्रिभंग छंदरे बंशी बजेले एठी जत्ते बेले जोरे जदि दाबी देबे कालिया नाग मरि जीवो कालियर स्त्री माने आसी सब गुहारी कले हाथ जोड़ी कले ठाकुरे प्रभु हे प्रभु प्रभु जहा तो भूल करी देइछंती आपण तांको क्षमा करी दियंतु कले पळाय तुए जागारु पळाओ जिनसपदर ने पळेम प्रभु कले प्रभु गरुड देखिले हमकु खाई दबो भगवान कहले नाही तो मुंडरे मु गोड रखिछे माने तो मुंडरे रहिला मो कठौर चिन्ह ये कठौ चिन्ह गरुड जेतेबेले देखिबो तते खाइबोनी तम वंश रे काहाकु मारिबोनी जाओ तमे समस्ते सब नाग माने चली गले कालिया नागर गर्व गंजन हला कालंदी हृद को समस्ते जीवासीबा कले गोपी माने ता बसती स्थापन हला सेठी बसती स्थापन हला ए अवलोकन काई कहली कहलु सुन केबे गर्व करिवुनी केबे असत अन्याय करिवुनी ऊपर वाला देखु जीवरा ए ये तो थिला आजिर प्रसंग आज तो समय हे गलानी भज गोविंद गोविंद गोपाल भज गोविंद गोविंद गोपाल वासुदेवाय।